हाय गाइस, नमस्कार, जय जगन्नाथ साଙ୍ଗମାନେ। ବହୁତ ଗରମ ହେଉଛି, ଖରା ଦିନ ତ ଆଜି ଭିଡ଼ିଓ କିଛି ଦିନ ହେଲା ଆସୁନାହିଁ। ତ କ'ଣ ପାଇଁ ଭିଡ଼ିଓ ଆସୁନାହିଁ କି ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅଲରେଡ଼ି ରିଷ୍ଟ କନେକ୍ଟ ଲାଗିସାରିଛି। ତ ମନିଟାଇଜେସନ୍ ଟୋଟାଲି ଅନ୍ ବି ହେଇନି ଏପର୍ଯ୍ୟନ୍ତ। ତ ଆମେ ଯାହା ହେଲେ ବି ବର୍ଷେ ହେଇଯିବ ଏ ଭିତରେ ଚ୍ୟାନେଲ୍ ଖୋଲିବା ଭିତରେ ବି ତ ଆମେ ଯେତିକି ବି ପରିଶ୍ରମ କରିଥିଲୁ ତା ପରିଶ୍ରମର ଫଳ ଆମକୁ ତ ମିଳିନାହିଁ। ତ କ'ଣ ହେଇଛି ପ୍ରୋବ୍ଲେମ୍ ତ ଆମେ ଜାଣିନୁ, ତଥାପି ପଚାରିଛୁ ଯେତେ ସବୁ ଭଲ ୟୁଟ୍ୟୁବର୍ ମାନଙ୍କୁ ତ କ'ଣ ପାଇଁ ଭାଇ ହେଉନି, ଏମିତି କଲେ ହେବ କି ସେମିତି କଲେ ହେବ। ସେ ବି ଆମକୁ ସବୁ ବତେଇଛନ୍ତି, ତ ଆମେ ସେସବୁ ବି ଗାଇଡ଼ଲାଇନ୍ ମାନିଛୁ, କିଛି ନାହିଁ। ତ ପ୍ରଥମରୁ ଆମେ ହିଁ ୟୁଟ୍ୟୁବ୍ ଗାଇଡ଼ଲାଇନ୍ରେ ଥିଲୁ, ତ କାହା ଭିଡ଼ିଓ ବି କପି କରିନଥିଲୁ, କିଛି କରିନଥିଲୁ। 3 ଥର ଅଲରେଡ଼ି ରିଷ୍ଟ କନେକ୍ଟ ଲାଗି ସାରିଲାଣି, ତ ଚ୍ୟାନେଲ୍ ହିଁ ମନିଟାଇଜେସନ୍ ହେଉନାହିଁ। ତ ଲାଷ୍ଟ ହେବ କି ନାହିଁ ଆଗକୁ ସେଟା ଆମେ ତ ଭରସା କରିକିନି ୟୁଟ୍ୟୁବ୍ରେ ଚଳିପାରିବୁନି ନା। ତ ଯେତିକି ହିଁ ପରିଶ୍ରମ କରିଥିଲୁ ତାର ତ କିଛି ମିଳିଲାନି, ଆଉ ମାନେ ଆଗକୁ ଆମେ କେମିତି ଯିବୁ। ତଥାପି ମୋ ଚ୍ୟାନେଲ୍ରେ ବହୁତ ଏଡ଼ିଟିଂ ଭିଡ଼ିଓ ଥିଲା, ଆଉ ବହୁତ ଭଲ ଭଲ ଭିଡ଼ିଓ ଆସୁଥିଲା। ମୋଠୁ ବି ୟୁଟ୍ୟୁବର୍ ଅଛନ୍ତି, ମୋଠୁ ବି ବହୁତ ଭଲ ଭିଡ଼ିଓ ଦେଉଥିଲେ, ତ ତାଙ୍କ ଭିଡ଼ିଓ ଲୋକ ଦେଖୁଥିଲେ। ଆମେ ତ ବେଶୀ ନାହିଁ, ଛୋଟ ୟୁଟ୍ୟୁବର୍। ତ ମୁଁ କହିଥିଲି କି ମୋତେ ସପୋର୍ଟ କର, ମୁଁ ଟିକେ ଆଗକୁ ଯିବା ପାଇଁ ଚାହୁଁଛି। ତ ସପୋର୍ଟ ମିଳିଛି। ତ ବହୁତ କଷ୍ଟ କରି ସାରିବା ପରେ ବି ମାନେ କି କହନ୍ତି କଷ୍ଟ କରି ଚାଲ ଫଳ ମିଳିବ। ତ ଆମେ କଷ୍ଟ କରି ଚାଲିଛୁ, ତ କିଛି ମିଳିନାହିଁ ନା। ତ ସେଥିପାଇଁ ଆମେ ୟୁଟ୍ୟୁବ୍ ଚ୍ୟାନେଲ୍ରୁ ଆଉ ଟାର୍ଗେଟିଂ କରିନୁ କି ଆମେ ୟୁଟ୍ୟୁବ୍ରେ ଏଇ ଜିନିଷ ପାଇବୁ, ଏଇ ଜିନିଷ ପାଇବୁନି। ତ ସେଥିପାଇଁ ଆମେ ଭାବି ନେଇ ସାରିଛୁ କି ଆମେ ୟୁଟ୍ୟୁବ୍ରେ ଆଉ ଭିଡ଼ିଓ ପକାଇବୁ ନାହିଁ। କ'ଣ ପାଇଁ ନା ଇଏ ବେକାର ଧନ୍ଦା ତ ଆମେ କହିପାରିବୁନି, କାହିଁକିନା ସମସ୍ତେ ପକାଉଛନ୍ତି। ତଥାପି ଆମେ ଯେତିକି କଷ୍ଟ କରିଥିଲୁ, ଯେତିକି ପରିଶ୍ରମ କରିଥିଲୁ ବି ନା, ସେସବୁ ତ ଆମକୁ କିଛି ୟୁଟ୍ୟୁବ୍ ଦେଇନି ନା। ତାପରେ ଆମେ ଏଡ଼ିଟିଂ ଭିଡ଼ିଓ ବି ବହୁତ କରିଦେଲୁ, ଲୋକଙ୍କୁ ବହୁତ ପସନ୍ଦ ଆସିଛି। ସେମାନେ ବି କହୁଛନ୍ତି କି ଭାଇ ଏ ଭିଡ଼ିଓ ପକାଅ। ମୁଁ ଭାବିଲି କି ସେଇ ଭିଡ଼ିଓ ପାଇଁ ରିଷ୍ଟ ଲାଗୁଛି, ସେ ଭିଡ଼ିଓ କାଟିଦେଲି। ମାନେ ଏମିତିକି ବହୁତ ଭଲ ଭିଡ଼ିଓ ମୁଁ କାଟିଛି ବି ହେଲା। ତାପରେ ଆଉ ମାନେ ୟୁଟ୍ୟୁବ୍ କେଉଁ କମ୍ୟୁନିଟି ଗାଇଡ଼ଲାଇନ୍ ତ ନେଉଛି ଆମେ ଜାଣିପାରୁନୁ ନା। ତ ତା'ର କି ଗାଇଡ଼ଲାଇନ୍ ତ ୟୁଟ୍ୟୁବ୍ର ନା 1 ମିନିଟ୍ରେ ବି ସବୁ ଗାଇଡ଼ଲାଇନ୍ ଚେଞ୍ଜ କରିଦେଉଛି। ତ ଯେତିକି ଷ୍ଟ୍ରିକ୍ଟ କରୁଛି ଆମେ ସେ ଭିତରେ ଥିଲୁ କି ନାହିଁ ଆମେ ତ କହିପାରିବୁନି ନା। ଯେତିକି ଜାଣିଛୁ ବି ସେତିକି କରିଛୁ। ତାପରେ ବି କ'ଣ ଜିନିଷ ପ୍ରୋବ୍ଲେମ୍ ହେଇଛି ଏସବୁ ଆମେ ବି ବୁଝିଛୁ। ତାପରେ ଆଉ ଅଧିକ ଜାଣିପାରିନୁ। ତ ଫ୍ରେଣ୍ଡସ୍, ଯଦି ଆଉ ତ ସବସ୍କ୍ରାଇବ୍ କରିବା ପାଇଁ କହିବିନି, କ'ଣ ପାଇଁ ନା ମୁଁ ତ ଆଉ ୟୁଟ୍ୟୁବ୍କୁ ହିଁ ଆସିବିନି ନା। ତ ଯଦି ଭିଡ଼ିଓଟି ଭଲ ଲାଗିଲା କମେଣ୍ଟ କରିକିନି ବତାନ୍ତୁ କି ଏଡ଼ିଟିଂ ଭିଡ଼ିଓ କରିବା କି ନାହିଁ। ଏତିକି ଯଦି ଆପଣମାନେ ସପୋର୍ଟ କରିବେ ତାହେଲେ ଏଡ଼ିଟିଂ ଭିଡ଼ିଓ ଭଲ ଲାଗୁଥାଏ। ନିହାତି ଚେଷ୍ଟା ଟ୍ରାଏ କରିବି କି ଏଡ଼ିଟିଂ ଭିଡ଼ିଓ ଆଣିବି। ଯେହେତୁ ନିଜ ହାତରୁ ଗୋଟେ ଖୋଲିଛି ୟୁଟ୍ୟୁବ୍ ଚ୍ୟାନେଲ୍, ଅଛନ୍ତି ସବସ୍କ୍ରାଇବର୍ ଯେତିକି ବି ଦେଖୁଛନ୍ତି ଲୋକ, ତ ସେଥିପାଇଁ ମୁଁ ଟ୍ରାଏ କରିବି କି କମ୍ପ୍ୟୁଟର ଅନ୍ କରିକିନି। କମ୍ପ୍ୟୁଟର ଗୋଟେ କଥା ହେଲା ମୋ ନିଜର ତ ନାହିଁ, ମୁଁ ଯାହାଠୁ ଏଡ଼ିଟିଂ ତ ଶିଖିନି କାହାଠୁ ବି ଏଡ଼ିଟିଂ, ଯାହା ନିଜେ ଶିଖିଛି। ତ ମୁଁ କମ୍ପ୍ୟୁଟରରେ ଯେତିକି ଏଡ଼ିଟିଂ କରି ଆସିଥିଲି ତାଙ୍କୁ ବି କିଛି ପଇସା ଦେଇଥିଲି। ତ ସେସବୁ ଛାଡ଼, ଯାହା ତ ଯାଇସାରିଲାଣି ଆଉ ଫେରିବନି ନା। ବହୁତ କଷ୍ଟ ଲାଗୁଛି, ତ ୟୁଟ୍ୟୁବ୍ରୁ ମୋତେ କିଛି ମିଳିନି। ଆପଣମାନେ ଯଦି ନୂଆ ୟୁଟ୍ୟୁବର୍ ଅଛନ୍ତି ତାହେଲେ ଟିକେ ଭାଇ ଦେଖିକି ଚଳନ୍ତୁ। ତାହେଲେ କ'ଣ ପାଇଁ ମୋତେ ଲାଗୁଛି ମୁଁ ଜାଣିନି, ତ ୟୁଟ୍ୟୁବ୍ରେ ଆସିବାନି। ଆଉ ଆଜି ହେଉଛି ଆମର ଲାଷ୍ଟ ଭିଡ଼ିଓ। ହଉ ସାଙ୍ଗମାନେ, ରହିଲି।